ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜି ମୁଁ ଆପଣଙ୍କୁ ବତେଇବି ଭଗବାନଙ୍କ ପାଖକୁ ଯିବା ପାଇଁ ଚାରୋଟି ରାସ୍ତା। ପ୍ରଥମ ରାସ୍ତା ଭାଇ, ଜ୍ଞାନ। ଜ୍ଞାନୀ ନାମ ଅଗ୍ରଗଣ୍ୟମ। ମହାବୀର ହେଉଛନ୍ତି ପୁରା ଜ୍ଞାନର ଭଣ୍ଡାର ତାଙ୍କ ପାଖରେ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ଯଦି ପୁସ୍ତକ ଅଧ୍ୟୟନ କରିପାରିବେ କି ହନୁମାନ ଚାଳିଶା ସିଦ୍ଧି କରିପାରିବେ, ଆପଣ ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରିବେ। ଗୀତା, ଭାଗବତ ସବୁ କିଛି ଅଛି, ଆପଣ ସିଧା ସିଧା ଭଗବାନ ପାଖରେ ପହଞ୍ଚିବେ। ସେକେଣ୍ଡରେ ଆସିଲା ଆମର ଭାଇ, ବିଚାର। ଯଦି ବିଚାର ଆମର ନଥାଏ, ଯଦି ଆମର ବିଦ୍ୟା ଥିବ ହେଲେ ବିଚାର ନଥିବ, ଭଗବାନ ସତ୍ତାକୁ ଆମେ ମାନୁନଥିବା, ଭଗବାନ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁନଥିବା, କ୍ଷିତିଜଲ ପାବକ ଗଗନ ସୁମିରା, ଏ ପଞ୍ଚଭୂତ ଭିତରେ ଭଗବାନ ବିଲୀନ ହୋଇକି ଅଛନ୍ତି, ଆମକୁ ଦେଖାଯାଏନି। ଯେମିତି ଗୋଟେ ପାଣି ଗ୍ଲାସରେ ଆମେ ଚିନି ପକାଇଦେଲେ ପାଣି କୁଆଡ଼େ ସେ ଚିନିଟା ମିଳେଇଯାଏ ପାଣି ଭିତରେ, ଖାଲି ପାଣି ଦେଖାଯାଏ, ସେମିତି ଭଗବାନ ଆମ ଆଖପାଖରେ ଚାରିପାଖ ଅଛନ୍ତି, ଆମେ ଦେଖିପାରନ୍ତିନି। ତୃତୀୟ ପଏଣ୍ଟ ହେଲା ଭାଇ, ସମର୍ପଣ। ଭଉଣୀ ଜଣେ ଫୋନ୍ କରିଥିଲେ, ସମର୍ପଣ କେମିତି କରାଯାଏ? ସମର୍ପଣ ହେଲା, ଦେଖନ୍ତୁ, ମନ୍ଦିରକୁ ଯିବେ, ଡାଇରେକ୍ଟ ହାତ ଟେକି ଦେଇ ଭଗବାନ କହିଦେବେ, "ପ୍ରଭୁ, ଆଜିଠୁ ମୁଁ ତମର, ତମେ ମୋର। ଦୁନିଆର ମୁଁ କାହାକୁ ଜାଣିନି। ପ୍ରଭୁ, ଆପଣ କେବଳ ମୋର, ମୁଁ କେବଳ ଆପଣଙ୍କର। ଆଉ ଏତିକି ମୁଁ ଆଜି ଆସିଥିଲି।" କାରଣ ଯେପର୍ଯ୍ୟନ୍ତ ଜୀବ ସଂସାରରୁ ମାଡ଼ ନ ଖାଇଥିବ, ସିଏ ପରମାତ୍ମାଙ୍କ ପାଖକୁ ଯିବ ନାହିଁ। ସେଥିପାଇଁ ସମର୍ପଣ ଏମିତି କରନ୍ତୁ ଯେ କି ପ୍ରଭୁ, ମୋ ବିଷୟରେ ଆପଣଙ୍କୁ ମୁଁ ଖୋଲି, ଯାହା କିଛି ଆପଣଙ୍କର ଥିବ ନିଜର ମନ ଭିତରେ କଳୁଷିତ, ଭଗବାନ ପ୍ରଦାନ କରନ୍ତୁ। ଭଗବାନ କୁହନ୍ତୁ, "ପ୍ରଭୁ, ମୁଁ ଆପଣଙ୍କ ପାଦ ତଳେ ଶରଣ ଗଲି, ମୋତେ କ୍ଷମା କରନ୍ତୁ।" ଚତୁର୍ଥ ହେଲା ଭାଇ, ନିତ୍ୟ ପୂଜା। ଯଦି ଜଣେ ନିତ୍ୟ ପୂଜା କରେ ସକାଳେ ସନ୍ଧ୍ୟାବେଳେ, ସିଏ ବି ଭଗବାନଙ୍କୁ ପାଇପାରିବ। ଯଦି ଆପଣ ପୂଜାରେ, ଦେଖନ୍ତୁ, ସବୁ ଶାମୁକାର ଯେମିତି ମୋତି ନ ବାହାରେ, ସେମିତି ପ୍ରତ୍ୟେକ ଦିନ ପୂଜା କରୁଥିବେ, ଦିନେ ନା ଦିନେ ଆପଣଙ୍କ ପୂଜା ଭଗବାନ ପାଖରେ ପହଞ୍ଚି ଯାଇପାରିବ। କିନ୍ତୁ ମନ, ଧ୍ୟାନ, ବଚନ ତିନିଟା ଯାକ ଠିକ୍ ରହିବା ଦରକାର, ତାହେଲେ ଭଗବାନଙ୍କୁ ଆପଣ ପାଇପାରିବେ। ଆପଣ ଯେତେ ପୂଜା କରିଚାଲନ୍ତୁ, ଏପଟରେ ପୂଜା କରୁଥିବେ, ସେପଟ ଅଲଗା ଲୋକର କାହାର ଅମଙ୍ଗଳ ଚିନ୍ତା କରୁଥିବେ, ସେ ପୂଜା ବି ଭଗବାନଙ୍କ ପାଖରେ ପହଞ୍ଚି ପାରେନି। ଆଉ ଦୟାକରି ଆମିଷ, ପିଆଜ, ରସୁଣ, ଏଇ ତିନି ବାରଣ କରିବାକୁ ପଡ଼ିବ। ପିଆଜ ରସୁଣ ହେଲା ଭାଇ, ଦେଖନ୍ତୁ, ରାଜସିକ ଖାଦ୍ୟ। ସେ କେଉଁ ଆମିଷର ଗଣା ନୁହେଁ, କିନ୍ତୁ ତାକୁ ଖାଇଲେ ନିଜ ଭିତରେ କ୍ରୋଧ ଆସେ, ତାକୁ ସେଇଥିପାଇଁ ଖିଆଯାଏନି। ଜୟ ସୀତାରାମ, ସଙ୍କଟ